ଭିଜିଲାନ୍ସ ସାଲାରୀ ଗ୍ରାମ୍ୟ ଉନ୍ନୟନ ଡିଭିଜନର ଜୁନିୟର ଇଞ୍ଜିନିୟର ବଂଶୀଧର ସେଠୀ ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବଂଶୀଧରଙ୍କ ଘରେ ରେଡ୍ କରିଛି ଭିଜିଲାନ୍ସ ଟିମ୍। ଏକକାଳୀନ ଚାରୋଟି ସ୍ଥାନରେ ଚଢ଼ାଉ କରାଯାଇଛି। ଚଢ଼ାଉରେ ନିୟୋଜିତ ଅଛନ୍ତି ଦୁଇଜଣ ଡିଏସ୍ପି ଏବଂ ଛଅଜଣ ଇନ୍ସପେକ୍ଟରଙ୍କ ସମେତ ଭିଜିଲାନ୍ସର ଅନ୍ୟ କର୍ମଚାରୀ। ବଂଶୀଧରଙ୍କ ବ୍ରହ୍ମପୁର ଶକ୍ତିନଗରର ଦ୍ୱିତୀୟ ଲାଇନ୍ରେ ଥିବା ତିନି ମହଲା କୋଠାରେ ରେଡ୍ ଚାଲିଥିଲା। ଏଥିସହ ଲେଛାପଡ଼ାର ସମ୍ପର୍କୀୟଙ୍କ ଘରେ ଏବଂ ଚିକିରପଡ଼ାର ପୈତୃକ ଘର ଦିଗପହଣ୍ଡିସ୍ଥିତ କାର୍ଯ୍ୟାଳୟରେ ରେଡ୍ କରାଯାଇଥିଲା। ବର୍ତ୍ତମାନ ସୁଦ୍ଧା ବହିର୍ଭୂତ ସମ୍ପତ୍ତିର ପରିମାଣ କେତେ ତାହା ସ୍ପଷ୍ଟ ଭାବେ ଜଣାପଡ଼ିନାହିଁ।